ଆଜ୍ଞା ପ୍ରିୟ ଭାଇ ଓ ଭଉଣୀ ମାନେ ଆଜି ଆମେ ଏକ ମହତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବାକୁ ଆସିଛୁ। ତେବେ ଆପଣ କୁହନ୍ତୁ କାହା ବିଷୟରେ ରଖିବା ଏ ବିଷୟବସ୍ତୁ? ନମସ୍କାର, ମୁଁ ସଞ୍ଜନା। ବୁଝିଲେ ଆମେମାନେ ଏକାଠି ଅଛୁ ଯେଉଁ ଦେଶରେ ଆଉଟଡୋର ଗେମ୍ ଖେଳି ଇଣ୍ଟରନେଟ୍ ପ୍ରତି ପିଲାମାନଙ୍କର ମନ ଆକର୍ଷଣ ହେଉଛି। ଆମେମାନେ ସେହି ଦେଶରେ ଅଛୁ ଯେଉଁ ଦେଶର ନାଗରିକ ଖେଳ ପଡ଼ିଆରେ ଝାଳ କମ୍ ଏବଂ ୟୁଟ୍ୟୁବ, ଇନଷ୍ଟାଗ୍ରାମ, ଫେସବୁକରେ ମୁଣ୍ଡ ବହୁତ କଟାଉଛନ୍ତି। ଏମିତି ବି କିଛି ପିଲା ଅଛନ୍ତି ଯିଏ ଘରର ଆର୍ଥିକ ଅନାଟନ ଭିତରେ ଚଳିକି ବି ୱାର୍ଲଡ କପର ମୁକୁଟକୁ ନିଜ ଦେଶ ନାଁରେ କରିଛନ୍ତି। ଓହୋ, ସେ କାମ ମହାନ ଖେଳାଳି ସଚିନ। ଆମେ ଆଜି ନା ସଚିନ ନା ବିରାଟଙ୍କ କଥା କହିବାକୁ ଯାଉଛୁ। ଆଜି ଆମେ ଖୋଖୋ ଖେଳାଳି ବି ସୁବ୍ରମଣ୍ୟଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାର ସ୍ୱପ୍ନ ଥିଲା ଦେଶର ନାଁ ଉଜ୍ଜ୍ୱଳ କରିବା। ମା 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 ମତେ ଜଲ୍ଦି ଖାଇବାକୁ ଦେ, ମୁଁ ପରା ସ୍କୁଲ ଯିବି। ତୁ ସବୁବେଳେ ଲେଟ୍ ରେ ମତେ ଖାଇବାକୁ ଦଉଛୁ, ଆଉ ସବୁବେଳେ ଲେଟ୍ ରେ ସ୍କୁଲ ଗଲେ ସାର୍ ମତେ କାନ ଧରି ପଛପଟେ ଛିଡା କରିଦଉଛନ୍ତି। ତୁ ସେ କାମ ଛାଡିଦେଲେ ହୁଅନ୍ତାନି? ନାଇଁ ରେ ପୁଅ, ମୁଁ ଯଦି ସେ କାମ ଛାଡ଼ିଦେବି ତାହେଲେ ତମ ଦି ଭାଇଙ୍କର ପାଠପଢା ବନ୍ଦ ହୋଇଯିବ। ହଁ ରେ ପୁଅ, ତୋ ମା ଠିକ କଥା କହିଛି। ମୁଁ ସାମାନ୍ୟ ଗୋଟେ ଟ୍ରକ୍ ଡ୍ରାଇଭରଟିଏ, ମୋର ଏତେ ଦରମା ନୁହେଁ ଯେ ମୁଁ ଏତେ ବଡ଼ ପରିବାରଟି ଚଳେଇ ପାରିବି। ସେଥିରେ ପୁଣି ତ ଜେଜେମାର ଔଷଧ କଥା ବି ବୁଝିବାକୁ ପଡୁଛି। ବାପା, ମୁଁ ତ ଖୋଖୋ ଖେଳିବା ପାଇଁ ଏବେଠୁ ବହୁତ ପରିଶ୍ରମ କରୁଛି। କଣ କହିଲୁ ଖୋଖୋ? ଆରେ ପୁଅ, ଖେଳ ଖେଳିଲେ କେବେ ବଡ଼ ଲୋକ ହେଇଯାଏନି, ଓଲଟି ଅଭାବ ଅନଟନରୁ କରିବା ଦିନ କାଟିବାକୁ ପଡ଼ିଥାଏ। ତୁ ବି ମୋ ଭଳି ଟ୍ରକ୍ ଚଲେଇବୁ, ନିଜ ମଧୁକୁ ନିଜ ସାଙ୍ଗରେ ଧରି ବୁଲିବୁ। ଶୁଣ, ତାକୁ ଖାଇବାକୁ ଦିଅ। କହିଲା କଣ ଖୋଖୋ କରିବ? ଆରେ ପୁଅ, ଯା, ରୋଷେଇ ସରିଗଲା, ଖାଇଦେଇ ସ୍କୁଲ ଯିବୁ। ମା, ମୁଁ ଖୋଖୋ ଖେଳିବାକୁ ଚାହେଁ। ମା, ମୁଁ ଖୋଖୋ ଖେଳି ଦେଶ ପାଇଁ ୱାର୍ଲଡ କପ୍ ଆଣିବାକୁ ଚାହେଁ। ଆରେ ପୁଅ, ତୋ ଭାଗ୍ୟରେ ଯାହା ଲେଖା ଥିବ, ତୋ ଉପରେ ଯେତେ ବାଧାବିଘ୍ନ ଆସିଲେ ବି ତତେ କେହି ଅଟକେଇ ପାରିବେନି। ଯା, ଖାଇଦେଇ ସ୍କୁଲ ଯିବୁ, ଡେରି ହେଲାଣି। ବିଧିର ବିଧାନ ବୋଧେ କିଛି ଅଲଗା ଚାହୁଁଥିଲା। ସୁବ୍ରମଣ୍ୟର ବୋର୍ଡ ପରୀକ୍ଷା ଯୋଗୁଁ ତାକୁ ତା ଜୀବନରୁ ଖୋ ଖୋକୁ ଦୂରେଇବାକୁ ପଡ଼ିଲା। ସତେ ଯେମିତି ଶରୀରରୁ ଆତ୍ମାକୁ ଅଲଗା କରି ଦିଆଯାଇଛି। ତେବେ ଆପଣମାନେ କଣ ଭାବୁଛନ୍ତି? ସୁବ୍ରମଣ୍ୟ ଆଗକୁ ଖେଳିବ ନା ତା ସ୍ୱପ୍ନରେ ଏଇଠାରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ? ବୋଧେ ମୁଁ ଆଉ ଖୋଖୋ ନ ଖେଳିପାରେ, କିନ୍ତୁ ଖୋଖୋର ଦୁର୍ବଳତା ମୋ ମନରୁ କେବେ ବି ଯାଉନି। ଆଉ ଏବେ ବି ସେଇ ଖୋଖୋ ପ୍ରତି ଚଳୁଥିବା ନୂଆ ମୋ ମନରୁ କେବେ ବି ଲିଭୁନି। ଭାଇ, ପାଠ ପଢା ଯୋଗୁଁ ଖୋଖୋ ଛାଡ଼ିଲି ସତ, କିନ୍ତୁ ଖୋଖୋର ଦୁର୍ବଳତା ମୋ ମନରୁ କେବେ ବି ଯାଉନି। ଥ୍ୟାଙ୍କ ୟୁ ଭାଇ, ଥ୍ୟାଙ୍କ ୟୁ। ତମର ସପୋର୍ଟ ସବୁବେଳେ ମୋ ଉପରେ ଥାଉ। କୁହାଯାଏ ସ୍ୱପ୍ନ ସିଏ ନୁହେଁ ଯାହାକୁ ଶୋଇଲା ବେଳେ ଦେଖିଥାଉ, ସ୍ୱପ୍ନ ସିଏ ଯିଏ ଆମକୁ ଦିନରେ ଶୁଆଇ ଦିଏ ନାହିଁ। କଲେଜରେ ସୁବ୍ରମଣ୍ୟ ପୁଣି ଖୋଖୋ ଖେଳିଲା, କିନ୍ତୁ ଏବେ 2 ଗୁଣା ଜୋଶରେ। ଡେଡିକେସନ ଯେମିତି ଅଛି, ମତେ ଲାଗୁଛି ତମେ ୱିନର ହେଇପାରିବ। ସୁବ୍ରମଣ୍ୟ ଭଲ ଖେଳୁଛନ୍ତି ସାର୍। ସୁବ୍ରମଣ୍ୟ, ଭିତରକୁ ଯାଅ, ପ୍ରାକ୍ଟିସ କର। ସାର୍, ଆପଣ ତ ଚିତ୍ର କରିବେନି ସାର୍। ମୁଁ ଏବେ ରୋଜଗାର କଲାଣି, ଆଉ ଆପଣଙ୍କ ବାକି ଥିବା ଟଙ୍କା ସବୁ ମୁଁ ଧୀରେ ଧୀରେ ସୁଝି ଦେବି ସାର୍। ଆରେ ନାଇଁ ନାଇଁ, ଯୋଉମାନେ ଟଙ୍କା ପାଇଁ ଶିକ୍ଷା ଦିଅନ୍ତି ସେମାନେ ଗୁରୁ ନୁହନ୍ତି। ଗୁରୁର ପ୍ରଥମ ପାରିଶ୍ରମିକ ହେଲା ତା ଛାତ୍ରର ଉନ୍ନତି, ଛାତ୍ରର ଗୁରୁର ଉନ୍ନତି। ଆପଣଙ୍କ ଋଣ ଆମେ ଏଇ ଜୀବନରେ ସୁଝିବାରେ ପଡେ ସାର୍। ତାହେଲେ ଭିତରକୁ ଯିବା, ସେ ବିଷୟରେ କଥା ହବା।
ସିଲେକ୍ସନ କ୍ୟାମ୍ପରେ କମ୍ପିଟିସନ ବହୁତ ଟଫ୍ ଥିଲା। ବହୁତ ପ୍ଲେୟାର ମଧ୍ୟ ଏଲିମିନେଟ୍ ହେଲେ, କିନ୍ତୁ ସୁବ୍ରମଣି ନିଜର ବେଷ୍ଟ ପରଫର୍ମାନ୍ସ ଦେଇ ସିନିୟର ଜୁନିୟର ନ୍ୟାସନାଲ ୟୁନିଭର୍ସିଟି କୋଚିଂରେ କ୍ୱାଲିଫାଏ ହେଲେ। Hi Casey, hi you are copies, hi yes, only Subramani. মা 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 জলদি বাহারକୁ আস দেখ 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 তো পুরো আজ স্বপ্ন পূরণ হয়ে যাইছি ଖାଲି ତୋ ସ୍ୱପ୍ନ ନୁହେଁ ଖାଲି ତୋ ସ୍ୱପ୍ନ ପୂରଣ ହେଇନି, ତୋ ସହ ଆମ ସ୍ୱପ୍ନ ବି ପୂରଣ ହେଇଛି। ତୁ ଆଜି ପ୍ରମାଣ କରିଦେଲୁ ଯେ ପରିଶ୍ରମ ଆଗରେ ସବୁ କିଛି ହାର ମାନିଥାଏ। ମୋତେ କ୍ଷମା କରିଦେବୁ ପୁଅ। ବାପା ମୁଁ ପରା ତମ ପୁଅ, ତମେ ଆଜି ନଥିଲେ, ତମର ସେଇ ଆଶୀର୍ବାଦ ଆଜି ମୋ ଉପରେ ନଥିଲେ ମୁଁ କଣ ଏତିକି କରିପାରିଥାନ୍ତି? ତୋରି ଭଳିଆ ପିଲା ସମସ୍ତଙ୍କର ହେବା ଉଚିତ, ଯାହା ଫଳରେ କି ବାପା ମା ମାନେ ମୁଣ୍ଡ ଟେକି ଗର୍ବରେ ବାଟ ଚାଲିପାରିବେ। ସାର୍ ଆପଣଙ୍କର ସେଫ୍ଟି ଆଉ ସେ ଏନକରେଜ ମୁଁ ଜମା ବି ଭୁଲି ପାରିବିନି। ଆଉ ଗୋଟେ କଥା, ଯେ କମ୍ପିଟିସନରେ ଭାଗ ନିଏ ସେ କେବେ ବି ହାର ମାନେ ନା। ଆପଣଙ୍କ ଭଳି ଗୁରୁ ସବୁଠାରୁ ଭିନ୍ନ। କଣ ଆପଣମାନେ ଦେଖିଲେ ତ? ତେଣୁ ଆପଣମାନଙ୍କୁ ଅନୁରୋଧ, ପିଲାମାନେ କଣ ଚାହୁଁଛନ୍ତି ତାକୁ କରିବାକୁ ଦିଅନ୍ତୁ, ନହେଲେ ଆପଣଙ୍କ ଇଚ୍ଛା ବୈଧ ସେମାନଙ୍କ ସ୍ୱପ୍ନକୁ ଭାଙ୍ଗି ଦେଇପାରେ। ସେଥିପାଇଁ ପିଲାମାନଙ୍କ ସ୍ୱପ୍ନକୁ ନିଜ ସ୍ୱପ୍ନ ଭାବି ସେମାନଙ୍କୁ ଆଗକୁ ନେଇ ଚାଲନ୍ତୁ। ଶେଷରେ ଆମେ ସମସ୍ତେ ଏକା ସାଙ୍ଗରେ କହିବୁ, ପିଲାମାନଙ୍କ ଇଚ୍ଛା ବାପା ମାଙ୍କ ଇଚ୍ଛା। देश देश के खिलाड़ी